ନମସ୍କାର, ପୂଜାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା ଆଉ ଚଟଣି। ଚାଉଳ ବରା ଖାଇବାକୁ ବହୁତ ଟେଷ୍ଟି ଏବଂ ବହୁତ କ୍ରିସ୍ପି ମଧ୍ୟ ବନିଥାଏ। ଆସନ୍ତୁ, ଏହାର ପ୍ରସ୍ତୁତି ଜାଣିବା। ଏଠି ମୁଁ ଗୋଟେ ଛୋଟ ବାଉଲର ଚାଉଳ ନେଇଛି। ଏହାକୁ କିଛି ପାଣି ଦେଇ 2ରୁ 3 ଘଣ୍ଟା ପାଇଁ ଭିଜାଇ ନେବି। ଆପଣ ଚାହିଁଲେ ରାତି ସାରା ମଧ୍ୟ ଏହାକୁ ଭିଜାଇ ରଖିପାରିବେ। ଏଠାରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ପାଣି ଦେଇଦେବା। ଚଟଣି ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ 2ରୁ 3ଟି ଟମାଟୋକୁ ବଏଲ୍ ହେବା ପାଇଁ ଦେବା। ଏବେ ମୁଁ ଏଠାରେ ବତୁରେଇ ରଖିଥିବା ଚାଉଳକୁ ଧୋଇ ନେଇ ମିକ୍ସଚର ଜାର୍ରେ ଦେଇଦେବି। ଆମେ ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଚାଉଳର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଏଠାରେ ନେଇଛି। ଆଳୁର ଚୋପା ଛଡ଼େଇ ଏହାକୁ ରଖିନେବା। ଆମେ ଏହାର ମଧ୍ୟ ଗୋଟେ ପେଷ୍ଟ ବନେଇବା। ମିକ୍ସଚର ଜାର୍ରେ ପେଷ୍ଟ ବନେଇଲା ବେଳେ ଆପଣ ପାଣି ଆଡ଼୍ କରିପାରିବେ, ନଚେତ୍ ପରେ ମଧ୍ୟ ପାଣି ଆଡ଼୍ କରିବେ। ଏହାକୁ ଆମେ ବହୁତ ଶୁଖିଲା ପେଷ୍ଟ କରିବାର ଅଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ମିଶାଇ ନେବା, କାରଣ ବହୁତ ଭଲରେ ମିଶାଇବା ଦ୍ୱାରା ଚାଉଳ ବରାଟା ବହୁତ କ୍ରିସ୍ପି ବନିଥାଏ। ଏଠି ମୁଁ ଆଉ କିଛି ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏବେ କଟା ହୋଇଥିବା କଞ୍ଚା ଲଙ୍କା, ଗୋଟା ଜିରା, କିଛି ଭୃସଙ୍ଗ ପତ୍ର ଏବଂ କଟା ହୋଇଥିବା ଧନିଆ ପତ୍ର ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ବ୍ୟାଟରଟିକୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା, ଯାହାଦ୍ୱାରା କି ଏହା ବହୁତ ଭଲ ଭାବରେ ଫୁଲିବ। ଏବେ ଆମର ବଏଲ୍ ହୋଇଥିବା ଟମାଟୋ ହେଇଯାଇଛି। ଏହାକୁ ଗୋଟେ ବାଉଲକୁ ମୁଁ ଏବେ କାଢ଼ି ନେଉଛି। ଟମାଟୋର ଚୋପାକୁ ମଧ୍ୟ ଆମେ ଅଲଗା କରିନେବା। ଏହାକୁ ମିକ୍ସଚର ଜାର୍ରେ ଦେଇଦେବା। ଏବେ ଆମେ ଗୋଟେ ଟମାଟୋ ପ୍ୟୁରି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଛଡ଼ା ହୋଇଥିବା 5ରୁ 7ଟି ରସୁଣ ନେଇଛି, 2ରୁ 4 ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କା ନେଇ ଟମାଟୋ ପ୍ୟୁରି ଆମେ ବନାଇବା। ଏବେ ଆମର ଟମାଟୋ ପ୍ୟୁରି ରେଡ଼ି ହୋଇଯାଇଛି। ଏଥିରେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 1ରୁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ କିଛି ସୋରିଷ ଦେବା, କଟା ହୋଇଥିବା କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେଇ ଏହାର ଛୁଙ୍କ ପ୍ରସ୍ତୁତ କରିବା। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ କିଛି ପାଣି ଆଡ଼୍ କରିବା। ଏବେ ଆମର ଟମାଟୋ ପ୍ୟୁରି ରେଡ଼ି ହୋଇଯାଇଛି। ଏହାକୁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇ ମିଶାଇ ନେବା। ଏବେ ଏହାକୁ ମୁଁ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ରେଡ଼ି ହୋଇଯାଇଛି ଚଟଣି। ଏହାର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଆଡ଼୍ କରୁଛି। ତେଲ ଗରମ ହେଲା ପରେ ଆମେ ଆଳୁ ଆଉ ଚାଉଳର ଏହି ବ୍ୟାଟରକୁ ଛୋଟ ଛୋଟ ବଡ଼ି ସେପ୍ର ଦେଇ ଏମିତି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ ଛାଣିବା। ଏବେ ଦେଖନ୍ତୁ, ଆମର ଚାଉଳ ବରା ଆଉ ଚଟଣି ରେଡ଼ି ହୋଇଯାଇଛି। ଏହା ବହୁତ କ୍ରିସ୍ପି ମଧ୍ୟ ବନିଛି। ଆପଣ ଆପଣଙ୍କ ଜଳଖିଆ ସମୟରେ ଏହାକୁ ନିଶ୍ଚୟ ବନାଇ ବନାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।